ପରବର୍ତ୍ତୀ ଖବର କୁ ଆସିବା 2022 ରେ ସ୍ତରୀ ସ୍ତରୀ ଅଛୁଛି ଆଉ ବର୍ଷ ଶେଷକୁ ୟୁକ୍ରେନ ଉପରେ ଭୟଙ୍କର ଆକ୍ରମଣ କରିବା ପାଇଁ ଯୋଜନା କରୁଛି ରୁଷ ଏଥିପାଇଁ ୱାର୍ ରୁମ୍ ରେ ଘନ ଘନ ବୈଠକ କରୁଛନ୍ତି ପ୍ରେସିଡେଣ୍ଟ ପୁତିନ ଏହାରି ମଧ୍ୟରେ ଆଜି ପୁତିନ ଯିବେ ବେଲାରୁଷ ଯୁଦ୍ଧର ଘମାଘୋଟ ଲଢ଼େଇ ଭିତରେ ପୁତିନଙ୍କ ବେଲାରୁଷ ଗସ୍ତ ଅନେକ କିଛି ଗୁରୁତ୍ୱ ବହନ କରୁଛି ବେଲାରୁଷରେ ଶୀର୍ଷ ଅଧିକାରୀ ଏବଂ ସେନା ଅଧିକାରୀଙ୍କ ସହିତ ଆଲୋଚନା କରିବେ ପୁତିନ କୁହାଯାଉଛି ନାଟୋ ଦେଶ ପାଇଁ ୟୁକ୍ରେନ ବଳ ଗୋଟାଉଥିବା ବେଳେ ଏବେ ବେଲାରୁଷରୁ କିଛି ନୂଆ ଷ୍ଟ୍ରାଟେଜି କରିବେ ପୁତିନ ପୁତିନଙ୍କ ଗସ୍ତ ପୂର୍ବରୁ ଆକ୍ସନକୁ ଆସିଛି ବେଲାରୁଷ ପୋଲାଣ୍ଡ ସୀମାରେ ବେଲାରୁଷ ଟ୍ୟାଙ୍କ ମୁତୟନ କରିଛି ବେଲାରୁଷ ହେଉଛି ପ୍ରଥମ ଦେଶ ଯିଏକି ଯୁଦ୍ଧ ଆରମ୍ଭରୁ ରୁଷିଆର ସାଥ ଦେଇ ଆସିଛି ପୋଲାଣ୍ଡ ହେଉଛି ନାଟୋ ଦେଶର ସଦସ୍ୟ ଏଭଳି ସ୍ଥିତିରେ ପୁତିନ ବେଲାରୁଷ ଯିବା ଏବଂ ଯୁଦ୍ଧ ସ୍ଥିତି ନେଇ ଆଲୋଚନା କରିବା ଅନେକ ଗୁରୁତ୍ୱ ବହନ କରୁଛି ନାଟୋ ଦେଶ ପୁତିନଙ୍କ ଗସ୍ତ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିଛି ଯୁଦ୍ଧରେ ୟୁକ୍ରେନ ଛାରଖାର ହୋଇଥିବା ବେଳେ ରଷିଆର ହଜାର ହଜାର ସୈନ୍ୟ ପ୍ରାଣ ହରାଇଲେଣି ମସ୍କୋ ପାଖକୁ ଅସ୍ତ୍ରଶସ୍ତ୍ର କମି କମି ଆସୁଛି ଏବେ ବେଲାରୁଷ ଗସ୍ତ କରି ପୁତିନ କି ରଣନୀତି ପ୍ରସ୍ତୁତ କରୁଛନ୍ତି ତାହା ଉପରେ ମଧ୍ୟ ୟୁକ୍ରେନର ନଜର ୟୁକ୍ରେନର ବିଭିନ୍ନ ସହର ଉପରେ ପୁତିନ ସେନାର ଆକ୍ରମଣ ଜାରି ରହିଛି ରାଜଧାନୀ କିଭ୍ ସହିତ ଅନ୍ୟ ସହର ଉପରେ ମିସାଇଲ୍ ମାଡ଼ କରୁଛନ୍ତି ରଷିଆ ସେନା 10 ମାସ ଧରି ଚାଲିଛି ରଷିଆ ୟୁକ୍ରେନ ଯୁଦ୍ଧ ଆଗକୁ ଯୁଦ୍ଧ ଭୟଙ୍କର ରୂପ ନେବା ନେଇ ଅନୁମାନ କରାଯାଉଛି।